ପରମ୍ପରାର ମାଧବ ଉପାସନାର ପ୍ରସିଦ୍ଧ ତୀର୍ଥସ୍ଥାନ ହେଉଛି ପ୍ରାଚୀ ଉପତ୍ୟକା। ଏହି ଉପତ୍ୟକା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ଓ ସଂସ୍କୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରାଚୀ ଉପତ୍ୟକାରେ ପୂଜା ପାଉଥିବା ଦ୍ୱାଦଶ ମାଧବଙ୍କ ମଧ୍ୟରେ ନିଆଳି ମାଧବ ହେଉଛନ୍ତି ଶ୍ରେଷ୍ଠ। 1826 ମସିହାରେ ଏହି ପୁରାତନ ମନ୍ଦିରକୁ ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ଯେତେବେଳେ ଏଠାରେ ପଞ୍ଚପାଣ୍ଡବ ଅଜ୍ଞାତ ବନବାସ କରିଥିଲେ ସେତେବେଳେ ଧର୍ମନନ୍ଦନ ଯୁଧିଷ୍ଠିର ପ୍ରତିଦିନ ବିଷ୍ଣୁଙ୍କ ଦର୍ଶନ ବିନା ଜଳ ମଧ୍ୟ ଗ୍ରହଣ କରୁନଥିଲେ। ତେଣୁ ଅନୁଜ ସହଦେବଙ୍କ ଗଣନା ଅନୁସାରେ ଭୀମସେନ ଗଦା ବୁଲାଇ ମଣିକର୍ଣ୍ଣିକ ପୁଷ୍କରିଣୀ ନିକଟରୁ ମାଧବଙ୍କୁ ବାହାର କରିଥିଲେ। ଭୀମ ଗଦା ମାରିଥିବାରୁ ମାଧବଙ୍କ ନାକରେ ଏକ ଖଣ୍ଡିଆ ଚିହ୍ନ ମଧ୍ୟ ରହିଛି। ଯୁଧିଷ୍ଠିର ମହାରାଜା ମଣିକର୍ଣ୍ଣିକ ପୁଷ୍କରିଣୀ କୂଳରେ ମନ୍ଦିର ନିର୍ମାଣ କରି ପୂଜାର୍ଚ୍ଚନା କରୁଥିଲେ। ସେହି ମନ୍ଦିର କାଳକ୍ରମେ ଭାଙ୍ଗିରୁଜି ଯିବା ପରେ ସେହି ମନ୍ଦିରକୁ ଅନଙ୍ଗ ଭୀମଦେବ ନିର୍ମାଣ କରିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହା ମାମୁଘର ଅଟେ। ପ୍ରତିବର୍ଷ ପ୍ରଥମାଷ୍ଟମୀ ପୂର୍ବଦିନ ମାନବୀୟ ଲୀଳା ଶ୍ରୀ ଜଗନ୍ନାଥ ବଳଭଦ୍ର ଦେବୀ ସୁଭଦ୍ରା ଓ ଅନ୍ୟାନ୍ୟ ଦେବାଦେବୀ ନିମନ୍ତେ ପ୍ରଥମାଷ୍ଟମୀ ଉପକରଣ ରୂପେ ଖଣ୍ଡୁଆ ପାଟ, ଫୁଲମାଳ, ଅଗୁର, ଚନ୍ଦନ, ତୁଳସୀମାଳ, ବିରି, ଚାଉଳ, ନଡ଼ିଆ ଓ କଦଳୀ ଆଦି ଯାଏ। 36 ନିଯୋଗ, ବଡ଼ପଣ୍ଡା ସେବକ ଓ ପ୍ରାୟ 5000 ଭକ୍ତ ଏହାକୁ ଭାର କରି ନିଷ୍ଠାର ସହିତ ନେଇଯାଆନ୍ତି। ଏହା ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି। ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ଅଣସର ଘରେ ରହିବା ସମୟରେ ମଧ୍ୟ ଅଣସର ଭାର ଯାଇଥାଏ। ମାଧବାନନ୍ଦଙ୍କ ନାମ ଅନୁସାରେ ସେଠାରେ ଥିବା ଏକ ଗ୍ରାମର ନାମ ମାଧବ ହୋଇଛି। ଏହା କଟକ ଜିଲ୍ଲା ନିଆଳି ବ୍ଲକ ନିକଟ ହୋଇଥିବାରୁ ଲୋକମାନେ ଏହାକୁ ନିଆଳି ମାଧବ ବୋଲି କୁହନ୍ତି। ଏହି ମନ୍ଦିରର କାରୁକାର୍ଯ୍ୟ କୋଣାର୍କ ମନ୍ଦିର ଶୈଳୀରେ ନିର୍ମିତ। ସର୍ବପ୍ରଥମେ ଏହି ମନ୍ଦିର ସମ୍ମୁଖକୁ ସିଂହଦ୍ୱାର ନିକଟକୁ ଲାଗି ମୁଖଶାଳା, ବଡ଼ ମଣ୍ଡପ ଜଗମୋହନ ଓ ପ୍ରଥମ ମନ୍ଦିରରେ କଳା ମୁକୁନୀ ପ୍ରସ୍ତରରେ ନିର୍ମିତ 25 ଫୁଟ ଉଚ୍ଚତା ବିଶିଷ୍ଟ ପକ୍ଷୀରାଜ ଗରୁଡ଼ଙ୍କ ମୂର୍ତ୍ତି ଯୋଡ଼ା ହସ୍ତରେ ପଦ୍ମକଳିକା ଧାରଣ କରି ସମର୍ପଣ ମୁଦ୍ରାରେ ଆଣ୍ଠେଇ ବସିଛନ୍ତି। ଏପରି ଗରୁଡ଼ ମୂର୍ତ୍ତି ଜଗତରେ ବିରଳ। ମୁଖ୍ୟ ମନ୍ଦିରରେ ଶ୍ରୀ ମାଧବାନନ୍ଦ ପୂଜା ପାଉଛନ୍ତି। ଏଠାରେ ଶ୍ରୀକ୍ଷେତ୍ର ପରି 12 ମାସରେ 13 ପର୍ବ ଶ୍ରୀଜୀଉମାନଙ୍କର ମହାସମାରୋହରେ ପାଳିତ ହୁଏ। ଏହି ପର୍ବଗୁଡ଼ିକ ମଧ୍ୟରେ ଭୈମି ଏକାଦଶୀ ପ୍ରସିଦ୍ଧ। ଏଠାରେ 16 ଉପଚାର ବିଧିରେ ପୂଜା କରାଯାଏ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।